କୁଆଡେ ଗଲା ବୁଲୁ? 3 ଦିନ ଯାଏ ଦେଖା ଦର୍ଶନ ନାହିଁ। ଫୋନ୍ ଟା ମାରିଆ। ବୁଲୁ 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 ହଁ କଣ ରେ ବୁଲୁ ଦେଖେ କୋଉଟା ଆଣିଲୁ ବୁଲୁ? ଏଇଟା ରେ ସେ ମନ୍ଦିର ପାଖରେ ପଡିଥିଲା ସାନୁ ଆଣିବାକୁ ଯିବା। ଆଣିବାକୁ ଯିବା? ନାଇଁ ମ ସେଠି ପଡିଥିବ ପରା। ଆଉ ଚାଲୁ ଦେଖିଆ ଯା। କାଇଁ ଚାତି ଦେଖିଆ ଚାତି କିଛି ସମୟ ପରେ କୋଉଠି ପଡିଥିବ? ହଉ ମା ତୋତେ ଲାଜଟି ନାହିଁ? ନିକାଟରେ ପଇସା ନଉଛୁ। ତୋର ହାତ ଗୋଡ ସବୁ ଅଛି, ତାର କଣଟା ଅଛି? ମା ଦେଖିବୁ ଆଖି ନାହିଁ ତା ପାଖରେ। ହଉ ମୋ ଭିକାର ତ ନେଲୁ ଆଉ ତାଙ୍କ ଏତେ ପଇସା କଣ କରିବ? ଦାମ ବାବୁ କଣ ଟିକେ ଦିଅ ବାବୁ। बाबू बेटा मन में लड्डू फूटा बाबू कौन टिके दियो आज डाबा पड़ा